आज पाकिस्तान ପାଇଁ ବଡ଼ ଚ୍ୟାଲେଞ୍ଜ। ସେମିଫାଇନାଲ ଖେଳିବା ପାଇଁ ଏବେ ବି ପାକିସ୍ତାନ ରାସ୍ତା ଉଜ୍ଜୀବିତ। ପଏଣ୍ଟ ଟେବୁଲରେ 3 ନମ୍ବର ରହିଛି ପାକିସ୍ତାନ। ଆଜି କରବା ମର ମ୍ୟାଚ୍। ଶ୍ରୀଲଙ୍କା ଡରୁନାହିଁ ପାକିସ୍ତାନକୁ। ହଁ ଦର୍ଶକ ବନ୍ଧୁ, ଗତକାଲି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 168 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 19.1 ବଲ୍ରେ 6 ୱିକେଟ୍ ହରାଇ 161 ରନ୍ କରିଥିଲା, ଯାହାଫଳରେ କି ଏହି ମ୍ୟାଚ୍କୁ ଇଂଲଣ୍ଡ ଜିତିଥିଲା ଏବଂ ନ୍ୟୁଜିଲାଣ୍ଡ ପରାସ୍ତ କରିନଥିଲା। ନ୍ୟୁଜିଲାଣ୍ଡ ପରାସ୍ତ କଲା ପରେ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା ଏବେ ଉଜ୍ଜୀବିତ ହୋଇଛି। ଦର୍ଶକ ବନ୍ଧୁ, ଆଜି କାଣ୍ଡିରେ T20 ୱାର୍ଲଡ କପ୍ର ସୁପର 8 ମ୍ୟାଚ୍ରେ 50ତମ ମ୍ୟାଚ୍ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟ ଖେଳାଯିବ, ଯେଉଁଥିରେ କି ଆଜି ପାକିସ୍ତାନ ପାଇଁ ଏହି ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆଜିର ମ୍ୟାଚ୍ ଜିତିଲେ ପାକିସ୍ତାନ ଯିବ ସେମିଫାଇନାଲକୁ। କିନ୍ତୁ ତା ପୂର୍ବରୁ ଗୋଟେ କଥା ହେଉଛି ପାକିସ୍ତାନ ପାଇଁ କିଛି ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟ ଭିତରେ ପାକିସ୍ତାନକୁ ଜିତିବାକୁ ପଡ଼ିବ ଏବଂ ଶ୍ରୀଲଙ୍କା ହାରିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେ ଲକ୍ଷ୍ୟଟି କ'ଣ। ବର୍ତ୍ତମାନ ପାଇଁ ଗ୍ରୁପ 2ରେ ପାକିସ୍ତାନ ରହିଛି 3 ନମ୍ବରରେ ଏବଂ 4 ନମ୍ବରରେ ରହିଛି ଶ୍ରୀଲଙ୍କା, 1 ନମ୍ବରରେ ରହିଛି ଇଂଲଣ୍ଡ। ଇଂଲଣ୍ଡ ଏବେ ସେମିଫାଇନାଲ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ 3 ପଏଣ୍ଟ ସହ 2 ନମ୍ବର ଅଛି। ପାକିସ୍ତାନ 1 ପଏଣ୍ଟ ସହ 3 ନମ୍ବର ଅଛି। ଯଦି ପାକିସ୍ତାନ ଆଜିର ମ୍ୟାଚ୍କୁ ଶ୍ରୀଲଙ୍କାକୁ 13.1 ବଲ୍ ପୂର୍ବରୁ ଜିତିଯାଏ, ଯଦି ପାକିସ୍ତାନ ଆଜି ଶ୍ରୀଲଙ୍କାକୁ 13.1 ବଲ୍ ପୂର୍ବରୁ ଜିତିଯାଏ ଚେଜ୍ କରିକି, ତାହେଲେ ପାକିସ୍ତାନ 3 ପଏଣ୍ଟ ହେବ। ତେଣୁକରି ସେ ସେମିଫାଇନାଲ ଯିବ। ନହେଲେ ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି ଏବଂ ଶ୍ରୀଲଙ୍କା ପଛରେ ବ୍ୟାଟିଂ କରି ତାକୁ 64 ରନ୍ରେ ପରାସ୍ତ କରୁଛି, ଯଦି ପାକିସ୍ତାନ ଶ୍ରୀଲଙ୍କାକୁ 64 ରନ୍ରେ ପରାସ୍ତ କରିବ, ତାହେଲେ ଯାଇକି ପାକିସ୍ତାନ ସେମିଫାଇନାଲ ଯିବ। ଏ ହେଉଛି ଟାର୍ଗେଟ୍ ପାକିସ୍ତାନ ପାଇଁ। କାହିଁକି ନା ରନ୍ ରେଟ୍ରେ ପାକିସ୍ତାନ ଏବେ ରହିଛି ପଛରେ। -0.461 ପଏଣ୍ଟରେ ପାକିସ୍ତାନ ଥିଲାବେଳେ ନ୍ୟୁଜିଲାଣ୍ଡ ପ୍ଲସ୍ରେ ଅଛି 2 ନମ୍ବରରେ ରନ୍ ରେଟ୍ରେ। 1.390 ପଏଣ୍ଟରେ ଏବେ ନ୍ୟୁଜିଲାଣ୍ଡ ଅଛି ପଏଣ୍ଟ ଟେବୁଲ ଆଗରେ। ତେଣୁକରି ଆଜିର ମ୍ୟାଚ୍ ପାକିସ୍ତାନ ଶ୍ରୀଲଙ୍କାକୁ 64 ରନ୍ରେ ହରାଉ କିମ୍ବା ବ୍ୟାଟିଂ କରି 13.1 ବଲ୍ ପୂର୍ବରୁ ଜିତିଲେ, ତାହେଲେ ପାକିସ୍ତାନ ଯିବ ସେମିଫାଇନାଲକୁ। ଇଏ ହେଉଛି ପାକିସ୍ତାନ ପାଇଁ ଆଜିର ବଡ଼ ଚ୍ୟାଲେଞ୍ଜ।